ହଷ୍ଟେଲରେ ନାହିଁ ପାଚେରୀ, ଧାରଣାରେ ବସିଲେ ଛାତ୍ରୀ। ରାଜ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଛାତ୍ରୀ ଅସନ୍ତୋଷ। ଏହି ବିଦ୍ୟାଳୟର ଛାତ୍ରୀ ନିବାସରେ ପାଚେରୀ ନଥିବାରୁ ଅନ୍ତେବାସୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ପାଚେରୀ ନଥିବାରୁ ଅସାମାଜିକ ବ୍ୟକ୍ତିବିଶେଷ ଛାତ୍ରୀ ନିବାସକୁ ପଶି ଆସିବା ସହିତ ଅନ୍ତେବାସୀ ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆଦି ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଏପରି ଭାବେ ଅବ୍ୟବସ୍ଥାର ଶିକାର ହେବା ପରେ ପ୍ରତିବାଦ କରିବା ସହିତ ଧାରଣାରେ ବସିଛନ୍ତି। ଗତକାଲି ସକାଳ 7ଟାରୁ ଛାତ୍ରୀ ନିବାସରେ ରହୁଥିବା 200ରୁ ଅଧିକ ଅନ୍ତେବାସୀ ଛାତ୍ରୀ ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିବା ସହିତ ଛାତ୍ରୀ ନିବାସର ପାଚେରୀ ନିର୍ମାଣ, ଶୌଚାଳୟ ନିର୍ମାଣ ଓ ନୂତନ ହଷ୍ଟେଲର ତତ୍ତ୍ୱାବଧାରକ ନିଯୁକ୍ତି ଆଦି ଦାବି କରିଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ବିଦ୍ୟାଳୟର ଅଧ୍ୟକ୍ଷ ନିହାର କାନ୍ତ ବିଶ୍ୱାଳ ସେମାନଙ୍କୁ ଧାରଣା ହଟାଇବାକୁ କହିଥିଲେ ବି ଉପରିସ୍ଥ ଅଧିକାରୀ ଆସି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ହଟିବୁ ବୋଲି କହିବା ପରେ ଅଧ୍ୟକ୍ଷ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ପିଏ ITDA ପ୍ରମୁଖଙ୍କୁ ଅବଗତ କରାଇବା ପରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଞ୍ଜିଗଡ଼ ବ୍ଲକ ମଙ୍ଗଳ ଅଧିକାରୀ ପଙ୍କଜ କୁମାର ବଳିଆର ସିଂ, ବ୍ଲକ ତଥା ITDA ସହକାରୀ ଯନ୍ତ୍ରୀ ସାଲୁକ ହେମ୍ରମ ଧାରଣାଗତ ଛାତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରତିଶ୍ରୁତି ପାଇବା ପରେ ଛାତ୍ରୀମାନେ ଧାରଣାରୁ ହଟିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।